ମଧୁବନ ଜଙ୍ଗଲରେ ଗୋଟିଏ ଛୋଟ କୁଡ଼ିଆଟି ଥିଲା, ଆଉ ସେହି କୁଡ଼ିଆରେ ଟିକି ଚଢ଼େଇ ଏବଂ ତାର ଭଉଣୀ ରହୁଥିଲେ। ହେଲେ ସେ ଦୁଇ ଭଉଣୀ ପିଲାଟି ଦିନରୁ ଅନାଥ ଥିଲେ। ସେମାନେ ବହୁତ ଦୁଃଖ କଷ୍ଟରେ ଦୁଇ ଜଣ ବଡ଼ ହୋଇଛନ୍ତି। ଦିନେ ଦୁଇ ଭଉଣୀ ମିଶି ପାଖ ଜଙ୍ଗଲକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରୁ ଧରୁ ସେ ଦୁଇ ଭଉଣୀ ବହୁତ ଗୁଡ଼ିଏ ମାଛ ଧରି ସାରିଲେଣି। ସେତିକି ବେଳେ କୋଉଠି ଥିଲା କେଜାଣି, ଗୋଟିଏ ଚିଲ ପକ୍ଷୀ ଆସି ସେଠାରେ ପହଞ୍ଚିଗଲା। ଆରେ, ତମେ କଣ ମୋ ଇଲାକାରେ ପଶି ମାଛ ଧରିଲଣି? କାହାକୁ ପଚାରି ମାଛ ଧରୁଛ? ଯଦି ଭଲ ଦଶା ଅଛି ତାହେଲେ ତୁମେ ମୋତେ ମାଛ ଫେରାଇ ଦିଅ, ନହେଲେ ତୁମ ଦୁଇ ଜଣଙ୍କୁ ମାରି ଏଇଠି ପକାଇଦେବି। ଚିଲ ଭାଇ, ତୁମର ଯଦି ମାଛ ଖାଇବାର ଅଛି ତାହେଲେ ଏଇ ଝରଣାରେ ତ ବହୁତ ଗୁଡ଼ିଏ ମାଛ ଅଛି, ତୁମେ ନିଜେ ଧରି ଖାଉନ। ଏ ଟିକି ଚଢ଼େଇ, ତୁ ମତେ ଚିହ୍ନିନୁ। ମୁଁ ହେଲି ପୁଷ୍ପାରାଜ। ତୁ ଜାଣିନୁ ମୁଁ କଣ କରିପାରେ। ମୁଁ ହେଲି ପୁଷ୍ପାରାଜ। ଏ ଜଙ୍ଗଲରେ ଖାଲି ମୋ ରାଜ ଚାଲେ। ଏ ଜଙ୍ଗଲରେ ମୋ ବିନା ଅନୁମତିରେ ଗଛରୁ ବି ପତ୍ର ଝଡ଼େ ନାହିଁ, ବୁଝିଲୁ ଟିକି ଚଢ଼େଇ? ଭାଇ, ତୁମେ ପୁଷ୍ପା ହୁଅ କି ଫୁଷ୍ପା ହୁଅ, ଆମର କଣ ହେଲା? ତୁମେ ଆମକୁ କଣ ପାଇଁ ଡରାଉଛ? ଆମେ ତମକୁ ଡରିବୁନି, ହେଲା? ଏ ଟିକି ଚଢ଼େଇ, ତୋର ତ ସାହସ କମ ନୁହେଁ। ତୁ ଚିହ୍ନିନୁ ମତେ। ପୁଷ୍ପା ଗୋଟିଏ ଫୁଲ ନୁହେଁ ବେ, ସେ ହେଉଛି ଗୋଟିଏ ନିଆଁ ପିଣ୍ଡୁଳା। ଚିହ୍ନିନୁ ପୁଷ୍ପାକୁ। ତାପରେ ଚିଲ ଟିକି ଚଢ଼େଇ ଏବଂ ତା ଭଉଣୀ ପାଖରୁ ସବୁ ମାଛ ନେଇ ସେଠାରୁ ଚାଲିଗଲା। ତା ପରଦିନ ଟିକି ଚଢ଼େଇ ଏବଂ ତାର ଭଉଣୀ ଯାଇ ନଦୀ କୂଳରେ ବସିଲେ। ମାଛ ଧରିବା ପାଇଁ ଚିନ୍ତା କରୁଥିବା ସମୟରେ କେଉଁଠି ଥିଲା ସେ ଚିଲ ପୁଷ୍ପା ସେଠାରେ ଆସି ପହଞ୍ଚିଗଲା। ତୁମ ଦୁଇ ଜଣଙ୍କୁ କିଏ କହିଲା ଆସି ମୋ ନଦୀ କୂଳରେ ବସିବାକୁ? ତୁମେ ଦୁଇ ଜଣ କଣ ଜାଣିନ ଏ ନଦୀ ବି ମୋର? ଏଠି ଖାଲି ପୁଷ୍ପାର ରାଜ ଚାଲେ, ପୁଷ୍ପାରାଜ। ପୁଷ୍ପା ଭାଇ, ଆମେ ଜାଣିନଥିଲୁ ଏ ନଦୀଟା ବି ତୁମର। ଆମକୁ କ୍ଷମା କରିଦିଅ, ଆମେ ଏ ଜାଗା ଛାଡ଼ି ପଳେଇ ଯାଉଛୁ। ଜଲ୍ଦି ଯାଅ, ନହେଲେ ତୁମ ଦୁଇ ଜଣକୁ ଚକୋଲେଟ ଭଳି ମୁଁ ଖାଇଦେବି, ବୁଝିପାରିଲ? ଜଲ୍ଦି ତାପରେ ଯାଅ। ଟିକି ଚଢ଼େଇ ଏବଂ ତାର ଭଉଣୀ ମନ ଦୁଃଖ କରି ସେଠାରୁ ପଳାଇ ଆସିଲେ। ଚିଲ ପୁଷ୍ପାକୁ କେମିତି ପାନେ ଦେବେ ସେ କଥା ଦୁଇ ଭଉଣୀ ମିଶି ଚିନ୍ତା କଲେ। ଏମିତି ଭାବୁ ଭାବୁ ଟିକି ଚଢ଼େଇ ମନରେ ଗୋଟିଏ କଥା ଆସିଲା, ଆଉ ଟିକି ଚଢ଼େଇ ସେ ପ୍ଲାନ୍ ବିଷୟରେ ତା ଭଉଣୀକୁ କହିଲା। ହଁ ହଁ, ତୁ ଭଉଣୀ ଠିକ କଥା କହିଛୁ। ଆମେ ସେ ଦୁଷ୍ଟ ଚିଲ ସହ ସେଇଆ କରିବା, ତାହେଲେ ସେ ପାନେ ପାଇବ। ଥରେ ଚିଲ ସ୍କୁଟର ନେଇ ବୁଲି ଯାଉଥାଏ। ଟିକି ଚଢ଼େଇ ବାଘକୁ ପଇସା ଦେଇଥାଏ ଚିଲକୁ ମାରିବା ପାଇଁ। ବାଘ ଚିଲକୁ କାର ଆକ୍ସିଡେଣ୍ଟରେ ମାରିଦେଲା। ତାପରେ ଟିକି ଚଢ଼େଇ ଏବଂ ତା ଭଉଣୀ ବହୁତ ଖୁସି ହେଲେ। ବୁଝିଲ ପିଲାମାନେ, ମୁଁ ଅଧିକା ଗର୍ବ ଆଉ ଅହଙ୍କାର ଦେଖାଉଥିଲି ବୋଲି ପରିଣାମ ମତେ କଣ ମିଳିଲା। ଆଉ ଆପଣମାନେ ଏମିତି ଗର୍ବ ଆଉ ଅହଙ୍କାର କେବେ ବି ଦେଖାଇବେନି। ଯଦି ଏ ଗପଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଗପଟିକୁ ଲାଇକ୍ କରିବେ, ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି।